ଉପକୂପ ଥାଇ ବି ପିଇବାକୁ ଉପଯୋଗୀ ନୁହେଁ ପାଣି। ମୁଣ୍ଡ ଉପରେ 42 ଡିଗ୍ରୀର ତାତି, ତଥାପି ଖାତି ନା। ବାଲିଚୁଆ ଭରସାରେ ପଣ୍ଡକୁଳ ଗ୍ରାମବାସୀ, ସରକାରୀ ନିୟମକୁ ବେଖାତି, ବିନା ଫାଇଲେ ଚାଲିଛି ଉନ୍ନୟନମୂଳକ କାମ। ଶ୍ରମିକ ସ୍ଥାନରେ ମନରେଗା କାମ କରୁଛି ଜେସିବି। ଠିକାଦାର ପୋଷା ନୀତିରେ ସରକାରୀ କର୍ମଚାରୀ, ତାପମାତ୍ରା ବୃଦ୍ଧି ସାଙ୍ଗକୁ ବାଧୁଛି ଜଳ କଷ୍ଟ। ଉପାନ୍ତରୁ ସହର ସବୁଠି ପାଣି ପାଇଁ ବ୍ୟାକୁଳ, ପାଣି ମୁଣ୍ଡେ ପାଇଁ ମହିଳା ହଟହଟା। ମୌଳିକ ସମସ୍ୟାକୁ ନେଇ ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ, ରାସ୍ତା ଆବାସ ପାଣି ଭଳି ସମସ୍ୟାରୁ ବଞ୍ଚିତ। ବିପଦ ସଙ୍କୁଳ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଲୋକେ। ଏସବୁ ଖବର ସହ ଦେଖନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ସନ୍ଧ୍ୟା 6:30ରେ ଦୁର୍ଗମ ଓଡ଼ିଶା।